ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆଲୋଚନା କରିବା ସମାଜରେ ସମ୍ମାନ ଯଶ ଖ୍ୟାତି ଅର୍ଜନ କରିବା ପାଇଁ ଏକ ଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ। ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଯେଉଁ କ୍ଷେତ୍ରରେ କାମ କରୁଥାନ୍ତୁ ନା କାହିଁକି, ଯଦି ଆପଣ ଏକାଗ୍ରତା ନିଷ୍ଠାର ସହ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରୁଥିଲେ ମଧ୍ୟ ସମାଜରେ ଆପଣ ଯଥୋଚିତ ସମ୍ମାନ ପାଇପାରୁନାହାନ୍ତି ବା ଆପଣଙ୍କ ଠାରୁ କମ୍ କାର୍ଯ୍ୟ କରୁଥିବା ବା ଆପଣଙ୍କ ଆଖି ଆଗରେ ଆପଣ ଦେଖୁଛନ୍ତି ଯେ ଅନ୍ୟମାନେ ଆପଣଙ୍କଠାରୁ ବହୁ ଗୁଣରେ କମ୍ ହେଲେ ମଧ୍ୟ ସେମାନେ ବହୁ ସମ୍ମାନର ଅଧିକାରୀ ହୋଇପାରୁଥିବା ବେଳେ ଆପଣ ସେସବୁରୁ ବଞ୍ଚିତ ହେଉଛନ୍ତି। ଯେ ଆପଣ ଏହି ମନ୍ତ୍ରକୁ ପ୍ରତିଦିନ ସକାଳେ ନିଦରୁ ଉଠିବା ପରେ ଏହି ମନ୍ତ୍ରକୁ 3 ଥର ଏକାଗ୍ରତା ଭାବରେ ଆଖି ବନ୍ଦ କରି ପୂର୍ବ ଦିଗକୁ ମୁହଁ କରି ଏହି ମନ୍ତ୍ରକୁ 3 ଥର 7 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। ନିଶ୍ଚୟ ଆପଣ ଏଥିରେ ସଫଳତା ପାଇବେ, ସନ୍ଦେହ ନାହିଁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। କଳଶସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରଗତିତ ଅଧଶୈବ ସ୍ଥିତ ବ୍ରହ୍ମା ମଧ୍ୟେ ମାତୃ ଗୁଣା ସ୍ମୃତା କୁକୌଚ ସାଗରା ସପ୍ତ ସପ୍ତ ଦୀପା ସମେଦିନୀ ଉଦରେ ସର୍ବତୀର୍ଥାନୀ ଚିନ୍ତୟିତ୍ୱା ପ୍ରପୂଜୟତେ।